ଖଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଶାରୀ ବଣ୍ଟନର ଶୁଭାରମ୍ଭ କଲେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ନମସ୍କାର, ଜୟ ମାତାରାଣୀ, କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଶାରୀ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ କାଶୀଫାଲଟାରେ ଉଦ୍ଘାଟନ କରିଥିବା ବେଳେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ରଙ୍ଗାମାଟିଆ ପଞ୍ଚାୟତର ପୋଖରିଆ ଗ୍ରାମରେ ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନ ଉତ୍ସବରେ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଶିକ୍ଷାଧିକାରୀ ଡକ୍ଟର ଦୀପକ କୁମାର ସାହୁ, ବିପିଏମ୍ ରଞ୍ଜିତା ମହାନ୍ତି ଉପସ୍ଥିତ ଥିଲେ। ଗାଁ କଲ୍ୟାଣ ସମିତି ସ୍ତରୀୟ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ଅଙ୍ଗନବାଡ଼ି ଗୃହରେ ବ୍ଲକର ସମସ୍ତ ଅଞ୍ଚଳରେ ପରିବାରର ସଦସ୍ୟମାନଙ୍କୁ ବିତରଣ କରାଯାଇଛି। ପୋଖରିଆରେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ମୀନାକ୍ଷୀ ନାୟକ, ଆଶା ଦିଦି ଯମୁନା ନାୟକ, ଶିକ୍ଷକ ବିଦେଶୀ ବେହେରା, ଚନ୍ଦନ କୁମାର ନାୟକ, ସ୍ଥାନୀୟ ସମାଜସେବୀ ଚିନ୍ତାମଣି ମହାକୁଡ଼, ୱାର୍ଡ ମେମ୍ବର କଳାକର ନାୟକ, ରାଘବ ନାୟକ, ଲକ୍ଷ୍ମୀଧର ମହାକୁଡ଼ ପ୍ରମୁଖ ସହଯୋଗ କରିଥିବା ବେଳେ ଭଣ୍ଡାରେ ଆଶା ଦିଦି ମଞ୍ଜୁଳା ମହାନ୍ତ, ମହିଳା ସ୍ୱାସ୍ଥ୍ୟକର୍ମୀ ରଶ୍ମିଲତା ପାତ୍ର, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ସରୋଜିନୀ ମହାନ୍ତ, ଖଇର ମୁଣ୍ଡା ଅବସରପ୍ରାପ୍ତ ଶିକ୍ଷକ ପବିତ୍ର ମୋହନ ମହାନ୍ତ ପ୍ରମୁଖ ପରିଚାଳିତ କରିଥିଲେ। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।